ପାକିସ୍ତାନରେ ପୁଣି ଥରେ ଟେରରମାନଙ୍କ ଦ୍ୱାରା ବମ୍ ବ୍ଲାଷ୍ଟ ହୋଇଯାଇଛି। ପାକିସ୍ତାନର ପେଶାୱର ସହରରେ ଥିବା ସିଆ ମସଜିଦରେ ବମ୍ ବ୍ଲାଷ୍ଟ ହୋଇଯାଇଛି। ସେଠାରେ ଲୋକମାନେ ପ୍ରେୟର କରିବାକୁ ଯାଇଥିଲେ ଆଉ ଅଚାନକ ଧମାକା ହୋଇଗଲା। ଶୁଣିବାକୁ ଆସୁଛି ଯେ 45 ଲୋକର ମୃତ୍ୟୁବରଣ ହୋଇଯାଇଛି ଆଉ 65 ଲୋକରୁ ଅଧିକ ଲୋକ ଆହତ ହୋଇଯାଇଛନ୍ତି। ପାଖରେ ଥିବା ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଛି ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏମିତି ବମ୍ ବ୍ଲାଷ୍ଟ ଟେରରମାନଙ୍କ ଦ୍ୱାରା ସେଠାରେ ଆଏ ଦିନ ହେଉଥାଏ। ଏହା ଉପରେ ପାକିସ୍ତାନ କିଛି ଆକ୍ସନ୍ ନିଏନି ଆଉ ନିରୀହ ଲୋକମାନଙ୍କର ଜୀବନ ଚାଲିଯାଏ। ତାଙ୍କର ଆକ୍ସନ୍ ନ ନେବାରୁ ନିରୀହ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପୁଣି ଅଷ୍ଟ୍ରେଲିଆର ଟିମ୍ କ୍ରିକେଟ୍ ଖେଳିବାକୁ ସେଠାକୁ ଯାଇଛି। ସବୁ କଣ୍ଟ୍ରି ସେଠାରେ କ୍ରିକେଟ୍ ଖେଳିବାକୁ ବ୍ୟାନ୍ କରିଦିଅନ୍ତି, କିନ୍ତୁ ଅଷ୍ଟ୍ରେଲିଆ ନ ମାନି ସେଠାରେ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି। ଏବେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ, କମେଣ୍ଟ କରି ଜଣାଇବେ। ଆଉ ପାକିସ୍ତାନ ନିଜର ଭୁଲକୁ ଲୁଚେଇବା ପାଇଁ ଇଣ୍ଡିଆକୁ ବ୍ଲେମ୍ କରିବ। ଏହା ଉପରେ ଆପଣଙ୍କର କମେଣ୍ଟ ରହିଛି, କମେଣ୍ଟ କରି ଜଣାଇବେ। ଆଉ ପାକିସ୍ତାନ ନିଜର ଭୁଲକୁ ନ ମାନିକରି କିଛି ଆକ୍ସନ୍ ନେଉନି ଆଉ ନିଜ ପାକିସ୍ତାନର କଣ୍ଟ୍ରିର ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହିପରି ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍